संबलपुर जिला ने चासी मोड़ी चिंता धोखा देला मौसुमी तार संगे ठकी देला प्रशासन श्रावण मासे वर्षा बदले आकाश नु निया बरसिला जमी के हेने पारला जलसेचन सुखी गला धान तली फाटी गला माइट एबे दुखे बसीचे चासी संबलपुर जमनकिरा ब्लॉक बामंडागढ़ भोजपुर आर फासीमाल अंचल ने यहादे चासी समस्या बढ़वार के लगी सरकार चाष जमी मानके पानी जुगाबार लागि मेगा उठा जलसेचन प्रकल्प सांगे क्षुद्र जलसेचन व्यवस्था करिछन हेले एबे से योजनार कार्यकारिता के नहींकिना प्रश्न उठीछे इ बरस खरीफ ऋतु ने कम वर्षा लागि चाष काम डेरी नहीं थिबार बेलके यहादे जमी माने फाटिकिना आ कलानो इ बरस कुचिंडा ब्लॉक ने जून मासे 391.40 मिलीमीटर जुलाई मासे 275.60 मिलीमीटर अगस्त मासे 15 तारीख तक 9.10 मिलीमीटर वर्षा होइथिबार बेलके जमनकिरा ब्लॉक ने जून मासे 656.60 मिलीमीटर जुलाई मासे 299.80 मिलीमीटर अगस्त मास 15 तारीख तक 43.40 मिलीमीटर वर्षा आर बामरा ब्लॉक ने जून मासे 224.50 मिलीमीटर जुलाई मासे 325.60 मिलीमीटर अगस्त मास 15 तारीख तक 106.60 मिलीमीटर वर्षा हितिला जेटा दरकार ठानु बहुत कम सियाडी जे धान रुआ दिनु वर्षार अभाव देखा देइचे गला बरस धान बिक्री ठानु चासी समस्यार सामना करुथवार बेलके लाख लाख टंका लोन आनिकिना चास करिथिला हेले वर्षा अभाव नु धान माने बे पुआल हेबाके बसलान बनिकिना चासी माने कहिछन ସବୁ ତ ଜମିର ଫାଟିକିରି ଧାନ ମରି ବସିଲାନ ଆଉ ଦୁଇ ଚାରି ଦିନ ବର୍ଷା ଯଦି ନି ହେବା ବୋଲେ ସବୁ ଧାନ ହେକ୍ଟର ହେକ୍ଟର ଜମି ସବୁ ପଡ଼ିଆ ହେଇଯିବା ମରିଯିବା ସବୁ ଧାନ ଆଉ ମୋର ଧାନ ଚଉଲ କେନ୍ତା ହେବା ମୁଇଁ ଏଇଟା ଚିନ୍ତା କରୁଛି ଯେନ୍ ପାଣି ସୁବିଧା ଅଛେ ଯେନ୍ ଆଉଛେ କେନାଲ ସେ କେନାଲଟା ବନଉଛନ୍ 10 ବରଷ ହେଲାନ ବନଉଛନ୍ ବିଶୁ ଯେତେବେଳେ ଥିଲା ସେତେବେଳେ ବନଉଛନ୍ ଯେ କେବେ ପାଣି ଜମିକେ ମାରବାନି ସେଟା ମାରିଲେ କିଛି ହିଁ ଏକଡ଼େ ଅଧା ହେଇଯିତା ଚାଷ ସେ ପାଣି ଆଉ ଆସିପାରୁଛେନି କିଛି ନି ବୋଲେ ଆମେ ସେଥିଲାଗି ସବୁ ଅସୁବିଧା ପଡ଼ିଛୁ ସରକାର ସବୁଆଡ଼େ ଯୋଜନା କରିକି ଦେଉଛେ ପଇସା କିନ୍ତୁ ବାମଡ଼ାଗଡ଼କେ ଦେବାନି ତିନି ଦିନିଆ ଲିପ୍ ପଏଣ୍ଟ ବସେଇ ଦେଇକରି ବି କେନ୍ସି ଗୋଟେ ଲିପ୍ ପଏଣ୍ଟ ଚଲବାରନି କି କୌଣସି ଜମିକେ ପାଣି ଦେଇ ହେବାରନି ହେଲେ ଇ ପ୍ରକାର ଅସୁବିଧା ଆମର ହେଉଛେ ହେଲେ ସେ ଋଣ ଋଣ ଯେନ୍ କରିଛୁଁ କେନ୍ ହିସାବରେ ଛୁଟା ଛୁଟିମୁ ଇ ସମସ୍ୟାକେ ନେଇକିନା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ସରୋଜ ମହାନ୍ତି କହିଛନ୍ ପଶ୍ଚିମ ଓଡ଼ିଶାନେ ଚାଷ ବର୍ଷା ପାଇନ ଉପରେ ନିର୍ଭର କରସି ଭିନ୍ ଭିନ୍ ଅଞ୍ଚଳରେ 1200ରୁ 1500 ମିଲିମିଟର ବର୍ଷା ହେଉଥିବାର ବେଲ୍କେ ଜଳ ସଂରକ୍ଷଣର ଅଭାବ ରହିଛି ସରକାର କେନାଲ ଆର୍ ଉଠା ଜଳସେଚନ ଯୋଜନାନେ ପାଇନ ଯୋଗାବାରନେ ଫେଲ୍ ମାରିଛନ୍ ଯାହାର ଲାଗି ପଶ୍ଚିମ ଓଡ଼ିଶା ଚାଷୀ ଭିନ୍ ଭିନ୍ ବର୍ଷେ ମର୍ଡ଼ିର ଶିକାର ହେଉଛେ ସିଆଡ଼େ ଯେ ଇତାର ବାବଦରେ ପଚରାବାରନୁ ଚାଷ ଲାଗି ଯେତ୍କି ବର୍ଷା ଦରକାର ସେତ୍କି ବର୍ଷା ନାଇଁ ହେଇ ଯଦି ଆଇବାର ଦିନେ ବର୍ଷା ନାଇଁ ହେଲେ ଇ ଅଞ୍ଚଳରେ ମର୍ଡ଼ି ହେଇପାରେ ବୋଲି ଜିଲ୍ଲା କୃଷି ଅଧିକାରୀ ପୁରୁଷୋତ୍ତମ ସାହୁ କହିଛନ୍ କ୍ରମାଗତ ମରୁଡ଼ି ଯେହେତୁ ହେଉଛି ଅଞ୍ଚଳମାନଙ୍କରେ ତାର ମରୁଡ଼ିର ସ୍ଥାୟୀ ପ୍ରତିକାର ଲାଗି ବିଭିନ୍ନ ସମୟରେ ଦାବି ହେଉଛି ଆନ୍ଦୋଳନ ହେଉଛି କିନ୍ତୁ ସରକାର ସେ ଦିଗରେ ଯେତିକି ଅନୁକ୍ରିୟାଶୀଳ ହେବାର କଥା ନାଇଁ ହେବାର ଯଦି ପରିସ୍ଥିତି ବିକଟ ଆଡ଼କେ ଯାଏ ନିଶ୍ଚିତ ଭାବରେ କୃଷକ ସଂଗଠନ ସ୍ୱର ଉତ୍ତୋଳନ କରିବା ଏବଂ ଚାଷୀମାନଙ୍କର ସପକ୍ଷରେ ମରୁଡ଼ିର ମୁକାବିଲା ଲାଗି କାର୍ଯ୍ୟକ୍ରମ ନେବା ଲାଗି ସରକାରଙ୍କୁ ଚାପଗ୍ରସ୍ତ କରିବା ଆଉ ଆମେ ଆଶା କରୁଛୁ ଯଦି ଆଗାମୀ ଗୋଟେ ସପ୍ତାହ ଭିତରେ ଯଦି ବର୍ଷା ହୁଏ ତାହେଲେ ସବୁ ଏରିଆ କଭର୍ ଅପ୍ ହୋଇଯିବ ଯଦି ବର୍ଷା ନହେଲା ଆମେ ସେଟାକୁ ଭାବିବା ଯେ ଆମର ଦୁର୍ଭାଗ୍ୟ ବା ଆମେ ଟିକେ ପଛେଇ ଯିବା ଚାଷୀଙ୍କର ପିଛା ନାଇଁ ଛାଡ଼ବାର ଦୁଃଖ କମ୍ ବର୍ଷାକେ ସରକାର ବି ତାଙ୍କର ଦୁଃଖ ନାଇଁ ଶୁଣବାର ତ କିଏ ତାଙ୍କର ଦୁଃଖ ଶୁଣବା ପୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।